ଯୁବାବସ୍ଥା ମନୁଷ୍ୟ ଜୀବନର ବସନ୍ତ କାଳ ଅଟେ। ସାହସ ଓ ସମ୍ବେଦନାର ସଘନତା ଦ୍ୱାରା ଯୁବାଶକ୍ତି ପ୍ରଜ୍ୱଳିତ ହୋଇଥାଏ। ଯେଉଁଠାରେ ଭାବ ଉଛୁଳି ଉଠେ ଏବଂ ସାହସ ବ୍ୟାକୁଳିତ ହୁଏ, ସେଠାରେ ବୁଝିବାକୁ ହେବ ଯେ ଯୌବନର ଅଙ୍ଗାର ଶକ୍ତିର ଦହକ ଜ୍ୱାଳାରେ ପରିବର୍ତ୍ତନ ହେବା ପାଇଁ ତତ୍ପର। ପରିବର୍ତ୍ତନ ଯୁବକର ପର୍ଯ୍ୟାୟବାଚୀ ଶବ୍ଦ ଅଟେ। ସଂସାରର ଇତିହାସ ପୃଷ୍ଠା ଉନ୍ମୁକ୍ତ କରି ଦେଖ, ଯୁବକର ରକ୍ତରେ ଲେଖା ହୋଇଥିବା ଅମର ସନ୍ଦେଶରେ ପରିପୂର୍ଣ୍ଣ। ବିପରୀତ ପରିସ୍ଥିତି ଏହାକୁ ପ୍ରେରିତ କରେ। ବିଷମତା ଦ୍ୱାରା ଏହାକୁ ଉତ୍ସାହ ମିଳେ। ସମସ୍ୟା ଗୁଡ଼ିକର ସମବେଦନା ଏହା ମଧ୍ୟରେ ନୂତନ ଉର୍ଜା ସଞ୍ଚାର କରେ। ତେଣୁ ଯୁବକ ସଂଘର୍ଷକୁ ସୌଭାଗ୍ୟ ରୂପେ ବରଣ କରେ। ଯେଉଁଠି କ୍ରିୟା, ଭାବନା, ବିଚାରରେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କିଛି କରି ଦେଖାଇବା ପାଇଁ ଆତୁର ହୋଇଥାଏ, ସେଠାରେ ସବୁକିଛି ହାର ମାନେ। ତାହା ହିଁ ଯୁବକ, ତାହା ହିଁ ଯୌବନ। ଯାହା ଭିତରେ ଟିକିଏ ମାତ୍ର ଭୟ ଅଛି, ସେ କଦାପି ଯୁବକ ହୋଇନପାରେ। ଡରିବା ତ ବାଲ୍ୟାବସ୍ଥା କିମ୍ବା ବୃଦ୍ଧାବସ୍ଥାର କାମ ଅଟେ। ଏ ଦୁହେଁ ସୁରକ୍ଷା ମାଗିଥାନ୍ତି, କିନ୍ତୁ ଯୌବନ ସୁରକ୍ଷା ଦେଇଥାଏ। ପରାଜିତ ମନ, କ୍ଳାନ୍ତ ଶରୀର ନେଇ କେହି କେବେ ଯୁବକ ହୋଇପାରେ ନା। ଆୟୁ କିଛି ବି ଥାଉ ନା କାହିଁକି, ଯେଉଁଠି ଶକ୍ତିର ତୋଫାନ ନିଜର ସମ୍ପୂର୍ଣ୍ଣ ପ୍ରଚଣ୍ଡତା ଦ୍ୱାରା ସକ୍ରିୟ, ଯାହା ନିଜର ମହାବେଗ ଦ୍ୱାରା ସମସ୍ୟାର ଗିରିଶିଖରକୁ ଭାଙ୍ଗି ଧରାଶୟୀ କରେ, ବିଷମତାର ମହାବଟକୁ ଉପାଡ଼ି ଦିଏ, ବିପରୀତ ପରିସ୍ଥିତିର ଖାଲକୁ ପୋତି ସମତଳ କରେ, ତାହାକୁ ଯୌବନ କୁହାଯାଏ। ଯୁବକ ଏକ ସାମାନ୍ୟ ଶବ୍ଦ ନୁହେଁ, ମହାଶକ୍ତିଶାଳୀ ବୀଜମନ୍ତ୍ର ଅଟେ, ଯାହାର ବିସ୍ଫୋଟ ହେବା ଦ୍ୱାରା ବିଶ୍ୱ ଓଲଟ ପାଲଟ ହୋଇପାରେ। ଯେଉଁ ଯୁବକ ଯୁବତୀର ଶରୀରର ଆଭାରେ ପ୍ରକୃତିର ସର୍ବାଧିକ ସ୍ପଷ୍ଟ ଦର୍ଶନ ମିଳିଥାଏ, ସେମାନେ ଦେଶର ବାସ୍ତବ ସମ୍ପଦ। ସେମାନଙ୍କ ହୃଦୟରେ ଉଦାରତା, କର୍ମଠତା, ସହିଷ୍ଣୁତା, ଅଦମ୍ୟ ସାହସର ସ୍ରୋତ ତୀବ୍ର ବେଗରେ ପ୍ରବାହିତ ହୁଏ। ଯୁବକ ରଣଚଣ୍ଡୀର ଲଲାଟ ରେଖା ଅଟେ, ସ୍ୱଦେଶ ବିଜୟ ବୈଜୟନ୍ତୀର ସୁଦୃଢ଼ ମାନଦଣ୍ଡ। ସେ ମହାସାଗର ଉତ୍ତାଳ ତରଙ୍ଗ ଭଳି ନିର୍ଭୀକ ଏବଂ ବିକଟାଳ। ମହାଭାରତର ଭୀଷ୍ମ ପର୍ବର ପ୍ରଥମ ହୁଙ୍କାର ପରି ଭୟଙ୍କର। ପ୍ରହ୍ଲାଦର ସତ୍ୟନିଷ୍ଠା ଭଳି ଅଚଳ ଏବଂ ଅଟଳ। ଯଦି କିଛି ବିଶାଳ ହୃଦୟର ଆବଶ୍ୟକତା ହୁଏ, ତେବେ ଯୁବକର ହୃଦୟକୁ ନିର୍ଣ୍ଣୟ କର। ଯଦି କେହି ଆତ୍ମତ୍ୟାଗୀ ବୀରର ଆବଶ୍ୟକତା ଅଛି, ଯୁବକ ହିଁ ମାଗ। ଯୁବା ଜୀବନ ବର୍ଷାକାଳୀନ ଶୋଣଭଦ୍ରା ପରି ଦୁର୍ଦ୍ଦଶ, ପ୍ରଳୟ ସମୟର ପ୍ରବଳ ପ୍ରଭଞ୍ଜନ ପରି ପ୍ରଚଣ୍ଡ, ନବାଗତ ବସନ୍ତର ପ୍ରଥମ ମଲ୍ଲି କଳିକା ପରି କୋମଳ, ଜ୍ୱାଳାମୁଖୀ ପରି ଉଚ୍ଛୃଙ୍ଖଳ ଏବଂ ଭୈରବୀ ସଙ୍ଗୀତ ସଦୃଶ ମଧୁର ଯୁବାବସ୍ଥା ଅଟେ। ଉଜ୍ଜ୍ୱଳ ପ୍ରଭାତର ଶୋଭା, ସ୍ନିଗ୍ଧ ସନ୍ଧ୍ୟାର ଛଟା, ଶରତ ଚନ୍ଦ୍ରର ମାଧୁରୀ, ଗ୍ରୀଷ୍ମ ମଧ୍ୟାହ୍ନର ଉତ୍ତାପ, ଭାଦ୍ରବ ଅମାବାସ୍ୟାର ମଧ୍ୟରାତ୍ରି ପରି ଭୀଷଣତା ଯୁବାବସ୍ଥାରେ ସନ୍ନିହିତ। ଶରୀରରେ ଯୁବାବସ୍ଥା ଥିବା ପର୍ଯ୍ୟନ୍ତ ମାଂସ, ଚର୍ମ, ହାଡ଼ର ସିନ୍ଧୁକରେ ସଂସାରର ସମସ୍ତ ହାହାକାରକୁ, ଦୁଃଖ ଦୁର୍ଦ୍ଦଶାକୁ ଏକାଠି କରି ଥୋଇ ଦେଇଥାଏ। ଏହି ଜୀବନ ନୂତନ ଆନନ୍ଦର ତୋଫାନରେ ଦୋଳାୟମାନ। ଯୁବାବସ୍ଥା ଶସ୍ୟ ଶ୍ୟାମଳା ବସୁନ୍ଧରା ଠାରୁ ମଧ୍ୟ ଅଧିକ ସୁନ୍ଦର, ପରନ୍ତୁ ଏହାର ଅନ୍ତଃକରଣରେ ଭୂକମ୍ପ ପରି ଭୟଙ୍କରତା ଭରି ରହିଛି। ଏଥିପାଇଁ ଯୁବାବସ୍ଥାରେ ମଣିଷ ପାଇଁ ଦୁଇଟି ମାର୍ଗ। ଏହା ଉନ୍ନତିର ସର୍ବୋଚ୍ଚ ଶିଖରରେ ପହଞ୍ଚାଇ ଦେଇପାରେ ଏବଂ ପତନର ଗଭୀରତାକୁ ମଧ୍ୟ ନିକ୍ଷେପ କରିପାରେ। ନିଜେ ଚାହିଁଲେ ତ୍ୟାଗୀ ହୋଇପାରିବ ଏବଂ ବିଳାସୀ ମଧ୍ୟ ହୋଇପାରିବ, ଦେବତା ହୋଇପାରିବ, ରାକ୍ଷସ ମଧ୍ୟ ହୋଇପାରିବ, ସଂସାରକୁ ଆତଙ୍କିତ କରିପାରିବ, ସଂସ୍କାର ସଂସାରକୁ ନିର୍ଭୟତା ପ୍ରଦାନ କରିପାରିବ। ତେବେ ଆସନ୍ତୁ, ଏହି ଯୁବା ଦିବସ ଅବସରରେ ନିଜର ଶ୍ରମ ଶକ୍ତି, ସେବା, ସାଧନା ବଳରେ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରି ଜୀବନକୁ ସାର୍ଥକ କରିବା।